ଆଜି ଧର୍ମ ନାଁରେ ଚାରିଆଡ଼େ ଯୁଦ୍ଧ ଚାଲିଛି, ମଣିଷ ମଣିଷକୁ ମାରୁଛି। ତୁମେ ସେମାନଙ୍କୁ ଭଲ ପାଇବା ଶିଖେଇ ପାରିବ? କ'ଣ ପାରିବ? ମୁଁ ତମ ଦେହରେ ଚନ୍ଦନ ବଳି ଦଉଛି, ତୁମେ ସେଥିରେ ପୁନର୍ଜନ୍ମ ପାଇବ। ଆଜି ତମେ ମୋତେ ପୁନର୍ଜନ୍ମ ଦେଲ। ପିତାମାତା ଗୋଟେ ଜନ୍ମ ଦେଇଥିଲେ, ନିଜ ଜନ୍ମ ବଳରେ ପାଇଥିବା ଧର୍ମକୁ ନେଇ ଯାଇ ମୁଁ ବଞ୍ଚିଥିଲି, କିନ୍ତୁ ଆଜି ସେ ସାଲବେଗର ମୃତ୍ୟୁ ହେଲା। ତମ ପ୍ରସାଦରୁ ସାଲବେଗ ଆଉ ଏକ ଜୀବନ ପାଇଲା। ତମେ ତା ବିଚାରକୁ ସଂସ୍କାର କଲ ପ୍ରଭୁ, ଏଣିକି ଯେତେଦିନ ବଞ୍ଚିବି ତୁମରି ମହିମା ଗାଇ ବଞ୍ଚିବି ପ୍ରଭୁ। ଆଉ ଜୀବନ ପ୍ରତି ମୋର ମୋହ ନାହିଁ, ସଂସାର ପ୍ରତି ମମତା ତୁଟି ଯାଇଛି ପ୍ରଭୁ। ତୁମେ ଯେତିକି ଦିନ ବଞ୍ଚିବ ମୋରି ପାଖରେ ରହିବ, ମୋରି ଭଜନ ଗାଇବ, ତୁମ ସାଧନାର ସିଦ୍ଧି ହଉ ପ୍ରଭୁ। ପ୍ରଭୁ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ।